ଆଜ୍ଞା ନମସ୍କାର ମୋ ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆର୍ ନୂଆ ଭିଡ଼ିଓ ସ୍ୱାଗତ ମାନେ ଆପଣ ଫ୍ଲିପକାର୍ଟ ତ ନିହାତି ୟୁଜ୍ କରୁଥିବେ ଆଉ ଫ୍ଲିପକାର୍ଟ ଯଦି ଆପଣ ୟୁଜ୍ କରୁଛନ୍ ବୋଲେ ଫ୍ଲିପକାର୍ଟ ଯେନ୍ଟାକି ନୂଆ ଅଫର୍ ଷ୍ଟାର୍ଟ ହେବାର ଲାଗି ଯାଉଛି ବା ଯେନ୍ଟାକି ସେଲ୍ ହେବାର ଲାଗି ଯାଉଛି ତ ସେ ନୂଆ ଅଫର୍ କାଣା ହେବ ଯେନ୍ଟାକି ସବୁ କିଛି ଯେନ୍ଟାକି ଫୁଲ୍ ଭିଡ଼ିଓରେ ଜାଣିନେମା ଆପଣଙ୍କ ଭିଡ଼ିଓ ଲାଷ୍ଟ ଦେଖି ଦିଅନ୍ତୁ ତାର ଆଗରୁ ଆପଣ ଭିଡ଼ିଓ ଲାଗି ଭିଡ଼ିଓ ଲାଇକ୍ କରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁ ପାଖରେ ତାର ଘଣ୍ଟି ଚିହ୍ନ ଦେବେ ୱେଲକମ୍ ସିଲେକ୍ଟ କରୁ ତ ଏମାନେ ଆପଣ ଫ୍ଲିପକାର୍ଟ ତ ନିହାତି ୟୁଜ୍ କରୁଥିବେ ଆଉ ଫ୍ଲିପକାର୍ଟ ଯେନ୍ଟାକି କିଛିଟା ଆପଣ ସପିଂ କରୁଛନ୍ ବେଲେ ଆପଣଙ୍କ ଲାଗି ଯେନ୍ଟାକି ବହୁତ ବଢ଼ିଆ ଅଫର୍ଟା ଯେନ୍ଟାକି ଚାଲବାର ଲାଗି ଯାଉଛି ଯେନ୍ଟାକି ବହୁତ ବଢ଼ିଆ ମାନେ ସେଲ୍ ଷ୍ଟାର୍ଟ ହେବାର ଲାଗି ଯାଉଛି ଯେନ୍ଟାକି କେତେ ତାରିଖ ଷ୍ଟାର୍ଟ ହେବ ଆଉ କାଣା କାଣା ସବୁ କିଛି ଯେନ୍ଟାକି ଫୁଲ୍ ଭିଡ଼ିଓ ଜାଣିନେମା ଯେଉଁ ଯେନ୍ଟାକି ଦେଖିନେମା ଯେଉଁଟାକି କିଛି ବକର ବକର ନେଇ କରିକି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରମା ଫ୍ଲିପକାର୍ଟ ଯେଉଁ ଦେଖିନେମା କାଣା କାଣା ଅଫର୍ ଅଛି ତ ଏହାଦେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ସ୍କ୍ରିନ୍ ପଳେଇଲା ଇନ ଆପଣ ଯେନ୍ଟାକି ଫ୍ଲିପକାର୍ଟକେ ଓପନ୍ କରିବେ ଯେନ୍ଟାକି ମୁଁ ଫ୍ଲିପକାର୍ଟକେ ଓପନ୍ କରିଛି ତ ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ଫ୍ଲିପକାର୍ଟକେ ଓପନ୍ କରମା ଓପନ୍ କଲା ପରେ ଯେନ୍ଟାକି କାଣା ଶସ୍ତା ସୁନ୍ଦର ହେଇଛି ଯେନ୍ତାକି ଏନ୍ତା କେତେ ମାନେ ମଗାଇବା ବା ଶସ୍ତା ବା ସବୁ କିଛି ଯେନ୍ଟାକି ଫୁଲ୍ ପ୍ରୋସେସ୍ ଜାଣିନେମା ଆପଣ ଭିଡ଼ିଓ ଦେଖୁଥିବେ ତ ଦେଖିପାରୁଥିବେ ଯେନ୍ଟାକି ତ କିଛି ପ୍ରକାର ଯେନ୍ଟାକି ମୁଁ ଓପନ୍ କରୁଛେ ଯେନ୍ଟାକି ଦେଖିପାରୁଥିବେ ତ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ଓପନ୍ ହେଉଛି ତ ଆମଟା ଯେନ୍ତାକି ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ଓପନ୍ ହେଇଗଲା ତ ଆପଣ ଦେଖିପାରୁଥିବେ କିଛି ପ୍ରକାର ମାନେ ଓପନ୍ ହେଲା ତ ଆପଣମାନେ ବି ଫ୍ଲିପକାର୍ଟକେ ଓପନ୍ କରୁଛନ୍ତି ବୋଲେ କିଛି ପ୍ରକାର ଆପଣଙ୍କୁ ଦେଖିବାକୁ ମିଳିଲା ଦେଖିପାରୁଥିବେ ନା ଯେନ୍ଟାକି ବିଗ୍ ସେଭେନ୍ ଡେସ୍କର ଗୋଟେ ମାନେ ବ୍ୟାନର୍ଟେ ଶୋ ହେଉଛି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଁ ଇନ କ୍ଲିକ୍ କରିଦେଉଛେ କ୍ଲିକ୍ କରିଦେଇକରି ଦେଖମା ଯେଉଁ ଜଣା ଯେନ୍ଟାକି ଭିତରେ କାଣା କାଣା ଅଛି ଆଉ କାଣା କାଣା ଶସ୍ତା ହେଇଛି ତ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ମାନେ ସେଲ୍ର ନାଁ ଦେଖିପାରୁଥିବେ ବିଗ୍ ସେଭିଂ ଡେ ଦେଖିପାରୁଥିବେ କିଛି ପ୍ରକାରଟା ଆଉ ଆପଣମାନେ ଦେଖିପାରୁଥିବେ ତ ଇନ ଯେନ୍ଟାକି ମୁଇଁ ଦେଖିପାରୁଥିବେ ଯେନ୍ଟାକି 2 ତାରିଖରୁ 7 ତାରିଖ ମାନେ ମାନେ 2 ତାରିଖ ଷ୍ଟାର୍ଟ ହେବା ଆଉ ଯେନ୍ଟାକି 7 ତାରିଖ ସରିଯିବା 7 ତାରିଖ ଆଉ ଯେନ୍ଟାକି ଏଇଟା ମେ ମାସେ ଚାଲୁ ହେବା ମାନେ ଷ୍ଟାର୍ଟ ହେବା ଆପଣମାନେ ଦେଖିପାରୁଥିବେ ଆଉ ଏଇଟା ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଇନ ମାନେ ଇନ ଆର୍ ଗୋଟେ କଥା ବି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ବେଷ୍ଟ ବ୍ରାଣ୍ଡ ନ୍ୟୁ ଲଞ୍ଚ ବିଗେଷ୍ଟ ଅଫର୍ ଆପଣମାନେ ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ମାନେ ଆପଣଙ୍କୁ ଦେଖବାକେ ମିଳିବା ଇନ ଆପଣମାନେ ଦେଖିପାରୁଥିବେ ଆଉ ଯଦି ଦେଖିପାରୁଥିବେ ଏଇ ଅଫର୍ କାଣା ଦେଇଛି ବ୍ୟାଙ୍କ ଅଫର୍ କାଣା ଅଛି ଆପଣଙ୍କୁ ମୁଁ ଏକ୍ସଟ୍ରା କହିବାର ଲାଗି ଚାହୁଁଛେ ତ ଦେଖିପାରୁଥିବେ HDFC ବ୍ୟାଙ୍କର ଯେନ୍ଟାକି ଇନ ଅନ୍ HDFC କାର୍ଡ଼ ଆଣ୍ଡ EMI ଟ୍ରାନ୍ଜାକ୍ସନ୍ ଆପଣ କରିପାରିବେ ଯେନ୍ଟାକି 10% ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳିଯିବାର ଯେନ୍ଟାକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବା ତ ଇନ ହେନ୍ତା ବି କିଛି ମେନ୍ସନ୍ ନି କରାଯାଏ ଯେନ୍ତାକି ଆପଣଙ୍କ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ କି କାଣା ଏଇଟା ମେନ୍ସନ୍ ନି କରାଯାଏ ବାକି ଯେନ୍ ଦିନ ସେଲ୍ ଷ୍ଟାର୍ଟ ହେଇଯିବା ଏଦିନ ଇନ ସୋ କରିଦେବା ବୋଲି ଲାଗୁଛି ତ କିଛି ପ୍ରକାର ଯେନ୍ଟାକି ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଏଇଟା ଆପଣ ଦେଖିବେ ମୋବାଇଲ୍ ଆଣ୍ଡ ଟ୍ୟାବ୍ଲେଟ୍ ଆପଣ ଦେଖିପାରୁଥିବେ ମୋବାଇଲ୍ର ବି ମାନେ ପଇସା ପତ୍ର ଇନ ମେନ୍ସନ୍ ନି କରାହେର ଯେନ୍ଟାକି ମୋବାଇଲ୍ର ବି ମାନେ ଇନ କେତେ ଟଙ୍କା କାଣା କେତେ ପ୍ରାଇସ୍ କିଛି ମେନ୍ସନ୍ ନି କରାହେର ଆପଣମାନେ ଦେଖିପାରୁଥିବେ ତ କିଛି ଏଇ ପ୍ରକାର ଯେନ୍ଟାକି ମୁଁ କ୍ଲିକ୍ କରିଦେଉଛେ କ୍ଲିକ୍ କରିଦେଲେ ବି ଯେନ୍ଟାକି ଯେତିକି ରେଟ୍ ଥିଲା ସେତିକି ଖା ରେଟ୍ ଏକା ଇନ ଦେଖାବା ତ ଆପଣମାନେ ଦେଖିପାରୁଥିବେ ଆଉ ଅଫର୍ରେ ଯେନ୍ଟାକି ନେଲା ବେଲେ ଯେନ୍ଟାକି ଇନ ଟିକେ ଡିସ୍କାଉଣ୍ଟ ମିଳିପାରେ ତ ସେଥିଲାଗି ଯେନ୍ଟାକି ଇନ ପ୍ରାଇସ୍ ମାନେ ବି ମେନ୍ସନ୍ ନି କରାବାର ତେଲ ଯେତେବେଳେ ପ୍ରାଇସ୍ ଯେତେବେଳେ ପଇସା ପତ୍ର ଲେଖା ହେଇଯିବା ଇନ ଯେନ୍ଟାକି ଜଣାପଡ଼ିଯିବା ସେତେବେଳେ ଜଣାପଡ଼ିଯିବା ଇନ ଆକ୍ଚୁଆଲି ଏତେ ଟଙ୍କା ଏତେ ଟଙ୍କା ଡିସ୍କାଉଣ୍ଟ ମିଳିଛି ବୋଲିକରି ଇନ ଜଣାପଡ଼ିଯିବା ଇନ ଆପଣଙ୍କୁ ସବୁକିଛି ଦେଖବାରକେ ମିଳିଯିବା ଇନ ଆପଣମାନେ ଦେଖିପାରିବେ ଯେନ୍ଟାକି ଇଲେକ୍ଟ୍ରୋନିକ୍ ଆଣ୍ଡ ଆକ୍ସେସରିଜ୍ ଆପଣମାନେ ଦେଖିପାରୁଥିବେ କିଛି ଏଇ ପ୍ରକାର ତ ଆପଣ ଦେଖିପାରିବେ ଇୟରବଡ଼ ଇୟରଫୋନ୍ ଆପଣଙ୍କର ବ୍ରଡ଼ବ୍ୟାଣ୍ଡ ଆପଣ ଘଡ଼ି ଯେକୌଣସି ଜିନିଷ ବି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ମଗାଇ ପାରିବେ ଯେନ୍ଟାକି ଦେଖିବେ ଅପ୍ ଟୁ 80% ଅଫ୍ ଆପଣଙ୍କୁ ଦେଖିବାରକେ ମିଳିବ ତ ଆପଣ ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି ତ କିଛି ଏଇ ପ୍ରକାର ଯେନ୍ଟାକି ଅଫର୍ଟା ଅଛି ଆପଣ ଦେଖିପାରୁଥିବେ ଯେନ୍ଟାକି ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖୁଛେ ତ ଆପଣ ଯଦି ମଗାଇବାର ଲାଗି ମନ ରଖିଛନ୍ ବା ଯେନ୍ଟାକି ଇଚ୍ଛା ରଖିଛନ୍ ବୋଲେ ଆପଣ ନିହାତି ମଗାଇ ପାରିବେ ବା ଯେନ୍ଟାକି ଅର୍ଡ଼ର କରିପାରିବେ ଦେଖିପାରୁଥିବେ ଫ୍ଲିପକାର୍ଟରେ ଯେନ୍ଟାକି ଅଫର୍ ମାନେ ଷ୍ଟାର୍ଟ ହେବାର ଲାଗି ଯାଉଛି ତ ଦେଖିପାରୁଥିବେ କିଛି ଦିନ ପରେ ଯେନ୍ଟାକି ଷ୍ଟାର୍ଟ ହୋଇଯିବ ତ ଆପଣ ଦେଖିପାରୁଥିବେ ତ କିଛି ଏଇ ପ୍ରକାର ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି ଯେନ୍ଟାକି ଫ୍ଲିପକାର୍ଟ ବ୍ରାଣ୍ଡସ୍ ଆପଣମାନେ ଦେଖିପାରୁଥିବେ କିଛି ତା'ର ଲେଖାରୁ ଜଣାପଡ଼ୁଛି ଯେନ୍ଟାକି କେତେ ପରସେଣ୍ଟ ଡିସ୍କାଉଣ୍ଟ ହେବା ବା କେତେ କମ୍ ହେବା ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି ସବୁକିଛି ତ ଏଇଟା ତ ଥିଲା ଯେନ୍ଟାକି କିଛି ଅଫର୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେଲି ଆଉ ଇନ ଯେନ୍ଟାକି ଟୁ ଗୁଡ଼୍ର ବି ମାନେ ଡିସ୍କାଉଣ୍ଟ ବି ଦେଖବାରକେ ମିଳିପାରେ ବୋଲି ଲାଗୁଛି ଏଇଟା ତ ଦେଖିପାରୁଥିବେ ଆପଣ ଯେନ୍ଟାକି ଟୁ ଗୁଡ଼୍ର ଇନ ଯେନ୍ଟାକି ବିଗେଷ୍ଟ ସେଭିଂ ଦିସ୍ ଅଫ୍ କାଣା କାଣା ଏଇଟା ଲେଖା ହେଇଛି ଆପଣ ଦେଖିପାରୁଥିବେ 85% ଅଫ୍ କାଣା କାଣା ତ ଯେନ୍ଟାକି ଟୁ ଗୁଡ଼୍ରେ ବି ଯେନ୍ଟାକି ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଆପଣମାନେ ଜାଣିଥିବେ ଯେନ୍ଟାକି ମୁଁ ଆଗରୁ ବି ଯେନ୍ଟାକି କହିସାରିଛେ ତ ସେଇଟା ଗୋଟେ ଯେନ୍ଟାକି ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ତ ସେଥିରେ ବି ଯେନ୍ଟାକି ଅଫର୍ ଚାଲ୍ବା ତ ଦେଖିପାରୁଥିବେ ଯେନ୍ଟାକି ସବୁକିଛି ଯେନ୍ଟାକି ଯେତେବେଳେ ପବ୍ଲିସ୍ ହେଇଯିବା ଯେତେବେଳେ ଯେନ୍ଟାକି ନାଁ ମାନେ ଯେନ୍ଟାକି କେତେ ଟଙ୍କା କାଣା ଲେଖା ହେଇଯିବା ସେତେବେଳେ ଜଣାପଡ଼ିବ ତ ଆପଣ ଦେଖିପାରିବେ ତ ଏଇଟା ଜାଣିଗଲେ ଯେନ୍ଟାକି ଅଫର୍ ଆସବାରକେ ଯାଉଛି ତ ଦେଖିପାରୁଥିବେ ସବୁକିଛି ଯେନ୍ଟାକି ମୁଁ ଆପଣଙ୍କୁ ବତେଇଲି ତ ଏଇଟା ତ ବନ୍ଦ କରମା ଭିଡ଼ିଓକେ ଇହାଦେ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବା ଭିଡ଼ିଓ ଭଲ ଲାଗିଥିଲା ଆପଣ ଭିଡ଼ିଓ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲି ରିଲେଟିଭ୍ ସବୁଆଡ଼େ ଆପଣଙ୍କ ଭିଡ଼ିଓ ସେୟାର କରନ୍ତୁ ସବୁ ଚିନ୍ତା ଜାଣିପାରିବେ ଅଫର୍ ବାବଦରେ ଆଉ ଯେଉଁଟାକି କମ୍ରୁ କମ୍ ଦାମ ଭିତରେ ଯେଉଁଟାକି ଅର୍ଡ଼ର କରିପାରିବେ ଆଉ ମଗାଇ ପାରିବେ ତ ଏତିକି କହିମି ଆର୍ ବି ଆପଣଙ୍କର ଯଦି ଫେର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଆପଣଙ୍କ କେନ୍ସି ବି ଯଦି କଥା ହେଉଛି ବୋଲେ ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ନିଜର କଥାବାର୍ତ୍ତା ଟିକେ ଜଣାଇ ଦିଅନ୍ତୁ ତାହେଲେ ମାନେ ଇନି ଆଡ଼େ ଭିଡ଼ିଓ ବନ୍ଦ କରମା ବହୁତ ବହୁତ ଧନ୍ୟବାଦ ନମସ୍କାର।